ହ୍ୟାଲୋ ଏଭ୍ରିୱାନ୍, ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ସୋମବାର ଆଉ 30 ତାରିଖ, ଆଉ ଏ ମର୍ଣ୍ଣିଂର କ୍ଲିପ୍ ଇଏ ଦେଖନ୍ତୁ କେତେ କୁହୁଡ଼ି, ଆଉ ଟାଇମ୍ ହେବ 7ଟା, ସକାଳର 7ଟା ଟାଇମ୍ ଇଏ, ଆଉ ଦେଖନ୍ତୁ କେତେ ଅନ୍ଧାର, କେତେ କୁହୁଡ଼ି ହେଇଛି। ଅନ୍ଧାର ତ ହେଇନି, କୁହୁଡ଼ିରେ ପୁରା ଅନ୍ଧାର ହେଇଯାଇଛି। ଆଉ ଏବେ ଟେମ୍ପରେଚର୍ ଅଛି 2 ଡିଗ୍ରୀ, 2.4 ବୋଧେ, ଆଉ ଏତିକି ଅଛି। ଦେଖନ୍ତୁ କେତେ କୁହୁଡ଼ି, ଆମ ଘର ଫ୍ରଣ୍ଟରେ ଯେଉଁ ବିଲ୍ଡିଂ ଆପଣମାନେ ଆଗକୁ ଦେଖିଥିବେ, ବଟ୍ ସେଇଟା ହିଁ ଦେଖାଯାଉନି, ଠିକ୍ସେ କ୍ଲିଅର୍ ହିଁ ଦେଖାଯାଉନି। ମାନେ ଭାବିପାରୁଥିବେ ଆପଣମାନେ କେତେ ଥଣ୍ଡା ଏବେ ଦିଲ୍ଲୀରେ, ଆଉ ନ୍ୟୁଜ୍ରେ ତ ଆସୁଛି, ଆପଣମାନେ ଜାଣିଥିବେ। ତ ସକାଳୁ ସକାଳୁ ମୁଁ ଏବେ ଆସିଗଲି କିଚେନ୍କୁ, କିଚେନ୍ରେ ମୋର ହଜବେଣ୍ଡଙ୍କ ପାଇଁ ମୁଁ ଏଠି ଲଞ୍ଚ ବନାଉଛି, ଆଉ ତାଙ୍କୁ ଲଞ୍ଚ ଦେବି, ଆଉ ପୁଅ ପାଇଁ ବି ଦେବି ଲଞ୍ଚରେ, ସେ ସ୍କୁଲ୍ ନେଇଛି, ଗୋଟେ ଲାଷ୍ଟ ଏକ୍ଜାମ୍ ଅଛି ଆଜି। ତ ମୁଁ ଏଠି ଆଜି ବନେଇବି ଆଳୁ ପନିର ଚିଜ୍ ପରଟା, ଆଉ ଏଠି ମୁଁ ଆଳୁକୁ ସିଝେଇ ଦେଇଥିଲି, ସିଝେଇକି ଥଣ୍ଡା ହେଲା ପରେ ମୁଁ ତାର ଚୋପା ଛଡ଼ାଇକି ଏଠି ତାକୁ ଗ୍ରେଟ୍ କରି ନେଉଛି, ଆଉ 3ଟାଙ୍କ ମିଶେଇକି ମୁଁ ପରଟା କରିବି। ଆପଣ ଚାହିଁଲେ ଖାଲି ଆଳୁ ପରଟା କରିବେ, ଆଳୁ ପରଟା ରେସିପି ତ ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଆଉ ଆପଣ ଚାହିଁଲେ ଖାଲି ଆଳୁ ଆଉ ପନିରକୁ ମିଶେଇକି ବି ଗ୍ରେଟ୍ ମିଶେଇକି ବି ପରଟା କରିପାରିବେ, ବଟ୍ ଏଥିରେ ମୁଁ କିଛି ଚିଜ୍ ବି ଆଡ଼୍ କରୁଛି, ଯେଉଁଟାକି ଅମୁଲର ଯେଉଁ ସ୍କୋୟାର ସାଇଜ୍ର ଚିଜ୍ ଆସେ ସେଇଟା ହିଁ ମୁଁ ଏଥିରେ ଆଡ଼୍ କରିଛି। ଆପଣ ଚାହିଁଲେ ଯେଉଁ ମୋଜରେଲା ଚିଜ୍ ଯଦି ଆପଣମାନଙ୍କ ପାଖରେ ଥିବ ସେଇଟା ୟୁଜ୍ କରିବେ, ସେଇଟା ବେଶୀ ଭଲ ହେବ, ବଟ୍ ମୋ ପାଖରେ ନଥିଲା ତ ମୁଁ ଏଥିରେ ଖାଲି ସେ ଯେଉଁ ଅମୁଲର ଚିଜ୍ ଆସେ ସେଇଟା ହିଁ ମୁଁ ତା ଏଥିରେ ୟୁଜ୍ କରୁଛି। ଆଉ ଏଠି ଏଠି ଦେଖିପାରୁଥିବେ ସବୁ ଆଳୁକୁ ମୁଁ ଗ୍ରେଟ୍ କରୁଛି, ଆଳୁକୁ ଗ୍ରେଟ୍ କରିସାରିଲା ପରେ ପନିର ଯେଉଁ କରିଛି ସେଇଟା ବି ମୁଁ ନିଜ ଘରେ ତିଆରି କରୁଛି, ଘରେ ତିଆରି କରିକି ହିଁ ସେ ପନିର ହାଫ୍ ଲିଟର ଫୁଲ୍ କ୍ରିମ୍ କ୍ଷୀରରେ ମୁଁ ତାକୁ ପନିର ତିଆରି କରିଦେଇଥିଲି। ଆଉ ଦେଖନ୍ତୁ ଇଏ ଘର ପନିର ଇଏ, ମୁଁ ପୁରା ତାକୁ ରାତିରେ ସେ ପନିର ଛିଣ୍ଡେଇକି ତାକୁ ମୁଁ ରୁମାଲ ସାହାଯ୍ୟରେ ଟାଙ୍ଗି ଦେଇଥିଲି, ସବୁ ପାଣି ତା ଡ୍ରେନ୍ ହେଇଯାଇଛି, ପାଣି ରହିଲା ମାନେ ପରଟା ଚିପ୍ ଚିପ୍ ହେବ, ତ ସେଥିପାଇଁ ଆପଣ ତାକୁ ଭଲ ଭାବରେ ପନିରରୁ ସବୁ ଯାକ ପାଣି ଡ୍ରେନ୍ କରିଦେବେ। ତାପରେ ଦେଖନ୍ତୁ ହାତ ସାହାଯ୍ୟରେ ଭଲ ଭାବରେ ମେସ୍ କରିକରି ଚକଟି ଚକଟି ତାକୁ ପୁରା ପ୍ଲେନ୍ କରିବେ, ଯେମିତି କିଛି ଲମ୍ପସ୍ ନ ରୁହେ, କାରଣ ଲମ୍ପସ୍ ରହିଲେ ପୁଣି ପରଟା ବେଳାବେଳେ ସିଏ ଭଲସେ ହେବନି, ତ ସେଥିପାଇଁ ତାକୁ ହାତ ସାହାଯ୍ୟରେ ମୁଁ ଭଲ ଭାବରେ ଏଠି ଚକଟି ନେବି। ପନିର ଆଳୁ ଚକଟିକି ମୁଁ ସାଇଡ୍ କରିଦେଲି, ଏବେ ମୁଁ ଅଟା ଚକଟିବି। ଅଟାରେ କିଛି ନୁହେଁ, ଖାଲି ଲୁଣ ଟିକେ ଅଳ୍ପ ପକାଇଛି, କାହିଁକିନା ନହେଲେ ଅଲଣା ଅଲଣା ଲାଗିବ, ତ ସେଥିପାଇଁ ମୁଁ ରୁଟିରେ କିନ୍ତୁ ଜମା ବି ଲୁଣ ପକାଏନି, ବଟ୍ ପରଟା କଲେ ମୁଁ ସେଥିରେ ଲୁଣ ଆଡ଼୍ କରେ ଟିକେ। ଆଉ ଯେମିତି ଆମେ ଅଟା ବା ପରଟା ପାଇଁ ଡୋ ତିଆରି କରନ୍ତି ଅଟାରେ, ସେମିତି ସଫ୍ଟ ଡୋ ବନେଇବା, ଆଉ ବେଶୀ ପତଳା କରିବେନି କି ବେଶୀ ଟାଇଟ୍ କରିବେନି, ନହେଲେ ବେଲିଲା ବେଳେ ସେ ଫାଟିଯିବ, ତ ଯେମିତି ହୁଏ ସଫ୍ଟ ଡୋ ତାରଠୁ ଆମେ ବନେଇ ନେବା। ଦେଖନ୍ତୁ ଅଟା ମୁଁ ଚକଟି ସାରିଲିଣି, ଏବେ ତାକୁ ସେଟ୍ କରିବା ପାଇଁ ଆମେ 15-20 ମିନିଟ୍ ରଖିଦେବା, ଯଦି ଆପଣମାନଙ୍କ ପାଖରେ ଟାଇମ୍ ନଥିବ ତା ଟିକେ ଆଗକୁ ଚକଟିକି ରଖିଦେବେ। ତେବେ ଏବେ ଦେଖନ୍ତୁ ପନିର ଆଳୁ ଯେଉଁ ଚକଟିକି ରଖିଥିଲି ସେଥିରେ ମୁଁ ଗୋଟେ ପ୍ୟାକେଟ୍ ଟିକେ କମ୍, ଏଇଟା ଗୋଟେ ପ୍ୟାକେଟ୍ ନେଇଛି, ଫଟୋ ପୁରା ପକେଇବିନି, ହାଫ୍ ପକେଇବି। ଏଠି ମ୍ୟାଗି ମସଲା ପକାଉଛି, ଆଉ ସେଇଟା ହେଉଛି ଆଉ କିଛି ରେଡ଼୍ ଚିଲି ପାଉଡ଼ର ପକାଉଛି, ଆପଣମାନଙ୍କ ପାଖରେ ଯଦି ଥିବ ଚିଲି ଫ୍ଲେକ୍ସ ବା ମାନେ ଶୁଖିଲା ଲଙ୍କାକୁ ଆପଣମାନେ କୁଟିକି ଏଠି ୟୁଜ୍ କରିପାରିବେ। ଆଉ ଧନିଆ ପାଉଡ଼ର ଏଠି ମୁଁ ଗୋଟେ ଚାମଚ ନେଲି, ଆଉ ଏଥିରେ ମୁଁ ଧନିଆ ପତ୍ର କିଛି ଦେଉଛି, ଆଉ କଞ୍ଚା ଲଙ୍କା ଦେଉଛି, ଆପଣମାନେ ଯଦି ପିଲାମାନେ ଛୋଟ ପିଲା ଖାଇବାର ଥିବ ତାହେଲେ କଞ୍ଚା ଲଙ୍କା ଆଡ଼୍ କରିବେନି। ଆଉ 2ଟା କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ନେଇଥିଲି, ଆଉ ଗୋଟେ ପିଆଜକୁ ମୁଁ ଏଠି ବି ଛୋଟ ଛୋଟ ପୁରା ଛୋଟ ଛୋଟ କରି କାଟି ନେଇଥିଲି, କାରଣ ଛୋଟ ଛୋଟ କରିକି ହିଁ କାଟିବା ଦରକାର। ଆଉ ଏଇଟା ଦେଖନ୍ତୁ ଚିଜ୍, ଏଇଟାକୁ ଗୋଟେ କ୍ୟୁବ୍କୁ ମୁଁ ଏଇଠି ଗ୍ରେଟ୍ କରି ନେଇଥିଲି, ଆପଣମାନଙ୍କ ପାଖରେ ଯେମିତି କହିଲି ମଝିରେ ଚିଜ୍ ବି ଆଡ଼୍ କରିପାରିବେ। ତାପରେ ଲୁଣ ଏଠି ସ୍ୱାଦ ଅନୁସାରେ ଦେଇଦେଲି, ତାପରେ ମୁଁ କିଛି ଆମଚୁର ପାଉଡର ନେଉଛି, ଛୋଟ ଗୋଟେ ଛୋଟ ଚାମଚ ଏଠି ଆମଚୁର ପାଉଡର ଆଡ଼୍ କରୁଛି, ଚାଟ୍ ମସଲା ବି ଆପଣମାନେ ଆଡ଼୍ କରିପାରିବେ। ସବୁ ଆଡ଼୍ କରିସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା, ପୁରା ଛୋପିଆ ଯୋଗୁଁ ଏକଦମ ଛୋଟ ଛୋଟ କରିବେ, ନହେଲେ ଆମର ଯେଉଁ ପରଟା ବେଲିବା ସେଇ ସମୟରେ ସେ ଫାଟିକି ପରଟା ବାହାରକୁ ବାହାରି ପାରିଥାଏ, ସେଥିପାଇଁ ପୁରା ଛୋଟ ଛୋଟ କରିକି ପିଆଜକୁ କାଟିବେ। ସବୁ ଜିନିଷ ପୁରା ପ୍ଲେନ୍ କରିକି ଆପଣମାନେ ତାକୁ ଭଲ ଭାବରେ ଏଠି ମିକ୍ସ କରିନେବେ। ଏବେ 20 ମିନିଟ୍ ହେଇଗଲାଣି, ଅଟା ବି ପୁରା ଭଲ ଭାବରେ ସଫ୍ଟ ହେଇଯାଇଛି, ଆଉ ଡୋ ସେଟ୍ ହେଇଯାଇଛି। ଆଉ ପରଟା ଷ୍ଟଫିଙ୍ଗ ପରଟା ମାନେ ଟିକେ ଅଟାରେ ଟିକେ ବଡ଼ ସାଇଜ୍ର ବଲ୍ ନେବେ, ଆଉ ଯେମିତିକି ଟିକେ ଭଲ ଭାବରେ ଭରିକି ତା ଭିତରେ ଷ୍ଟଫିଙ୍ଗ ବେଲି ହେବ ଇଜିଲି, ସେଥିପାଇଁ ମୁଁ ଗୋଟେ ବଡ଼ ନେଇଯାଇଛି, ବଡ଼ ସାଇଜ୍ର ଅଟା ନେଇଯାଇଛି, ଅଟାର ବଲ୍ ନେଇଯାଇଛି। ତାକୁ ଯେମିତି କଟୁରୀ ସାଇଜ୍ର ମୁଁ ଏବେ ତାକୁ କରିନେବି, ପତଳା କରିକି କରିନେବି, କରିସାରିଲା ପରେ ଆପଣ ଅଧିକା ବି ଷ୍ଟଫିଙ୍ଗ ଭରିପାରିବେ। ଆପଣ ଦେଖନ୍ତୁ ମୁଁ ଏଠି ବହୁତ ଷ୍ଟଫିଙ୍ଗ ଭରୁଛି, ଯେଉଁଟାକି ପୁରା ଭଲ ଭାବରେ ଆମର ପରଟାର ମାନେ ଲାଗିବ ଯେ ଆପଣମାନେ ପନିର ପରଟା ବା ପନିର ଆଳୁ ପରଟା ଖାଉଛନ୍ତି, ସେଇ ହିସାବରେ ମୁଁ ଏଠି ଭରିଦେଲି। ଭରିସାରିଲା ପରେ ଯେମିତି ମଣ୍ଡା ପିଠାରେ ତା ମୁହଁକୁ ବନ୍ଦ କରନ୍ତି, ଆଉ ପରଟା ରେସିପି ଆଗରୁ ମୋ ଚ୍ୟାନେଲରେ ଅଛି, ଠିକ୍ ସେଇଭଳିଆ ମୁଁ
ତାକୁ ଭଲ ଭାବରେ ତା ମୁହଁକୁ ବନ୍ଦ କରିକି ତାକୁ ଅଟା ଟିକେ ଦେଇକି ପାଉଡର ଦେଇକି ତାକୁ ମୁଁ ଭଲ ଭାବରେ ହାତରେ ହିଁ ପ୍ରେସ୍ କରିକି ତାକୁ ପୁରା ହାଲକା ହାଲକା କରିକି ଆପଣମାନେ ବେଲି ନେବେ। ମୁଁ ବି ସେମିତି ହାଲକା ହାଲକା କରିକି ବେଲି ନେଉଛି। ଉପରକୁ ସବୁ ଦେଖାଯିବ, ବଟ୍ ଜମା ବି ଫାଟିବନି ଆଉ ଭଲ ଫୁଲିବ ବି ପରଟା। ଆପଣମାନେ ଦେଖନ୍ତୁ ଏମିତି ହିଁ ବେଲିବେ, ଧୀରେ ଧୀରେ କରିକି ବେଲିବେ, ସେ ଆପେ ଆପେ ସ୍ପ୍ରେଡ୍ ହେଇଯିବ। ଆଉ ଟିକେ ମୋଟା ରହିବା ଦରକାର, ଯଦି ପତଳା ରହିବ ନା ତାପରେ ଆପଣ ଯେତେ ତାୱାରେ ତାକୁ ସେକିବେ ସେଇ ସମୟରେ ସେ ନହେଲେ ଫାଟିକି ବାହାରି ଆସିବ, ତ ପନିର ପଡ଼ିଛି ଚିଜ୍ ପଡ଼ିଛି ତ ସେଥିପାଇଁ। ତାପରେ ଏପଟେ ମୁଁ ତାୱାକୁ ଗରମ କରିଦେଇଥିଲି। ପ୍ରଥମେ ତାୱାରେ ମୁଁ ଘିଅ ଦେଉଛି, ଘିଅ ଆଉ ତେଲ ମିକ୍ସ କରିକି ମୁଁ ଏଥିରେ ଦେଉଛି ନା ଖାଲି ଘିଅ ଦେଉଛି ଖାଲି ତେଲ, ତ ତାକୁ ମୁଁ ମିକ୍ସ କରିକି ଦୁଇଟା ଯାକ ଏଥିରେ ୟୁଜ୍ କରୁଛି। ତ ତେଲ ଦେଇସାରିଲା ପରେ ତାପରେ ମୁଁ ପରଟାକୁ ତାପରେ ରଖିଦେଲି, ଆଉ ଟିକେ ତଳ ପଟଟା ଟିକେ ହେଇଗଲା ପରେ ଆମେ ତାକୁ ପରଟାକୁ ଲୋଡ଼ ଦେବା। ସେଇ ଟାଇମ୍ରେ ମୁଁ ଆଉ ଗୋଟେ ବି ବୋଲ୍ ନେଇଯାଇଛି ଅଟାର, ତାକୁ ଠିକ୍ ସେମିତି କଟୁରୀ ସାଇଜ୍ରେ କରୁଛି। ଆଉ ଏଇଟା ଟିକେ ହେଇଗଲା ପରେ ଆମେ ପରଟାକୁ ଲୋଡ଼ ଦେଲେ ତଳ ସାଇଡ଼ଟା ଆଉ ଟିକେ ଭଲ ଭାବରେ ହେଲା ଯେ ଆମେ ତାକୁ ସେକିବା। ଆଉ ସେଇ ଟାଇମ୍ରେ ଉପରେ ଯେଉଁ ଯେତିକି ଆଉ ଘିଅ ଦେବାର ଥିବ ବା ତେଲ ଦେବାର ଥିବ ଆପଣମାନେ ସେ ଟାଇମ୍ରେ ଦେଇଦେବେ। ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସେକିବେ, ନହେଲେ ଗୋଟେ ସାଇଡ଼୍ ହେବ ଗୋଟେ ସାଇଡ଼୍ ହେବନି, ନା ସରି, ନହେଲେ ଉପର ପଟ ସିଝିଯିବ ତଳ ଭିତରଟା ସିଝିବନି ଭଲ ଭାବରେ ହେବନି, ତ ସେଥିପାଇଁ ଆପଣମାନେ ତାକୁ ଭଲ ଭାବରେ ସେକିବେ ତଳକୁ, ମାନେ ମିଡ଼ିୟମ୍ ଫ୍ଲେମ୍ ରଖି ସେକିବେ। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି ବି, ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ହିଁ ହେଇଯିବ। ଦେଖନ୍ତୁ ଫୁଲିଗଲା, ମାନେ ଇଏ ଭଲ ଭାବରେ ଆମର ସେକି ହେଇଯାଉଛି, ସେଥିପାଇଁ ଫୁଲୁଛି। ତା ତଳ ସାଇଡ଼୍ଟା ବି ଭଲ ଭାବରେ ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ କେତେ ସୁନ୍ଦର ପରଟା ଆମର ରେଡ଼ି ହେଇଗଲା। ତ ଇଏ ରେଡ଼ି ହେଇଗଲାଣି, ତ ମୁଁ ସେମ୍ ପ୍ରୋସେସ୍ରେ ଆଉ ବି ଗୋଟେ କରିକି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିନିଅନ୍ତୁ। ସାଢ଼େ 10ଟା ହେଲାଣି, ଇଏ ଗୋଟେ ଝିଅ ଶୋଇଛି ଦେଖିପାରୁଥିବେ ଆପଣମାନେ, ଆଉ ଇଏ ଜଣାପଡ଼ୁନି ତାକୁ କେତେ ଦିନ ହେଲାଣି। ହଁ ମାଲି ଦେଖ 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 ଏତେ ଥଣ୍ଡା ଯେ ମାନେ ଉଠିବାକୁ ହିଁ ଇଚ୍ଛା ହେଉନି। ଦେଖନ୍ତୁ ଏତେ ଥଣ୍ଡା ଯେ ଆଜି ମାନେ ଉଠିବାକୁ ହିଁ ଇଚ୍ଛା ହେଉନି। ଆଉ କାମ ଯଦି ସକାଳୁ ନଥାନ୍ତା କାହାର, କେହି ବି ଉଠନ୍ତିନି। ଯଦି ସକାଳୁ କାମ ଆମର ନଥାନ୍ତା, କି ମୋର ଲଞ୍ଚ ବନେଇବାର ନଥାନ୍ତା, କି ହଜବେଣ୍ଡଙ୍କର ଅଫିସ୍ ଯିବାର ନଥାନ୍ତା, କି ପୁଅର ସ୍କୁଲ, ଆଜିଠୁ ତ ଛୁଟି ହେଇଯିବ ତା'ର, ତାହେଲେ କେହି ଉଠନ୍ତିନି କମସେ କମ୍ 10ଟା ଯାଏ। ମାନେ ଏତେ ସିଚୁଏସନ୍ ଖରାପ ଏଠି। ଆଜି ସକାଳୁ ପୁରା 2 ଡିଗ୍ରୀ ସେଲସିୟସ୍ ଥିଲା ଟେମ୍ପରେଚର୍। ଆପଣମାନେ ଦେଖିପାରୁଥିବେ କେତେ କୁହୁଡ଼ି, ମୁଁ ଆପଣମାନଙ୍କୁ ଦେଖାଇଲି, ଏପର୍ଯ୍ୟନ୍ତ ବି ଅଛି, 10:30 ହେଲାଣି ସେମ୍ କୁହୁଡ଼ି ଅଛି, ଟିକେ ବି କିଛି ଚେଞ୍ଜ ହେଇନି, ସେମ୍ କୁହୁଡ଼ି। ଆଉ ହଜବେଣ୍ଡ ଏବେ ଗଲେ ମାନେ 10:15 ଅଫିସ୍ ଗଲେ ଟିକେ ଲେଟ୍ରେ, କାହିଁକିନା ଭାବୁଥିଲେ କାଳେ କୁହୁଡ଼ି କମିବ, ଆଉ ଗାଡ଼ି ନେଇକି ଯିବା କଥା, ମାନେ ବାଟରେ ତ ଆଜି ସକାଳୁ ସକାଳୁ ବହୁତ ଗୁଡ଼ାଏ ଆକ୍ସିଡେଣ୍ଟ ବି ହେଇଛି, ଆଜି ଟିଭିର ନ୍ୟୁଜ୍ରେ ଦେଖାଉଥିଲା, ତ ସେଥିପାଇଁ ମୁଁ ତାଙ୍କୁ କହିଲି ତୁମେ ଲେଟ୍ରେ ଯାଅ, ତଥାପି କମିଲାନି, ତ ଅଫିସ୍ରେ କାମ ଅଛି, ଯାହା ବୋଲି ଯିବାକୁ ପଡ଼ିବ, ତ ସେ ମୁଁ କହିଲି ଧୀରେ ଧୀରେ ଯିବ, ତ ସେ ଧୀରେ ଧୀରେ ଯାଇଛନ୍ତି। ଆଉ ଏଇ କୁହୁଡ଼ି ହେଲେ ଦିଲ୍ଲୀରେ ବହୁତ ଆକ୍ସିଡେଣ୍ଟ ହୁଏ, ଲାଷ୍ଟ ଇୟର୍ ବି ହେଇଥିଲା, ଲାଷ୍ଟ ଇୟର୍ ତ ଥଣ୍ଡା ନଥିଲା ବଟ୍ କୁହୁଡ଼ି ଥିଲା, ଏତେ ଥଣ୍ଡା ହେଇନଥିଲା, ବଟ୍ ଏଥର କୁହୁଡ଼ି ଲଗାତାର ଏମିତି ମାନେ 15-16 ଦିନ ହେଲାଣି, ଯେମିତି କହିଛି ଯେ ଲାଷ୍ଟ ମାଣବସା ଗୁରୁବାର ପରଠାରୁ ଥଣ୍ଡା ଆରମ୍ଭ ହେଇଛି, ଆଉ କୁହୁଡ଼ି ବହୁତ ଥର, ମାନେ 5-6 ଥର ଏମିତି ପୁରା ବହୁତ ମାନେ ଜୋର କୁହୁଡ଼ି ହେଲାଣି। ଆଜି ତ ଏକଦମ ସିଚୁଏସନ୍ ଖରାପ, ଦିନ ସାରା ବି ମୋତେ ଲାଗୁନି ଖରା ଆସିବ, ଆଉ କେତେ ଟ୍ରେନ୍ ବି ସବୁ ଲେଟ୍, ଆଉ ଫ୍ଲାଇଟ୍ ବି କେତେ ସବୁ କ୍ୟାନସଲ୍ ହେଇଛି, ଟାଇମ୍ ତା'ର ସବୁ ଚେଞ୍ଜ ହେଇଛି, ଆପଣମାନେ ନ୍ୟୁଜ୍ରେ ଦେଖିପାରୁଥିବେ। ଆଉ ବହୁତ ଥଣ୍ଡା, ସ୍ୱେଟର୍ ଜ୍ୟାକେଟ୍ କିଛି କାମ କରୁନି, ଡବଲ ଡବଲ 2-2ଟା ସ୍ୱେଟର୍ 2-2ଟା ଜ୍ୟାକେଟ୍ ପିନ୍ଧିବାକୁ ପଡ଼ୁଛି, ତାପରେ ବି କାମ କରୁନି, ଏତେ ଥଣ୍ଡା। ତ 10:30 ହେଲାଣି, ଇଏ ଉଠି ନାହିଁ, ଉଠିବ ତ ଏବେ ଉଠିବ, ଉଠିଲାଣି ଏବେ ଉଠିବ। ଆଉ ମୁଁ ତାଙ୍କୁ ହଜବେଣ୍ଡ ଗଲା ପରେ ମୁଁ କିଛି ବି କାମ ଷ୍ଟାର୍ଟ କରୁନି, ଏବେ ଯାଉଛି ଝାଡ଼ୁ ଫାଡ଼ୁ ସବୁ କରିବି, ପୋଛା କରିବି, ତାପରେ ଗାଧେଇବି। କପଡ଼ାର କାଲି ଟିକେ ଖରା ଆସିଥିଲା, ସନ୍ଡେ ଥିଲା, ହଁ କାଟିଦେ ତାକୁ।
ଆଉ କାଲି ଟିକିଏ ଖରା ଆସିଥିଲା ତ ମୁଁ କପଡ଼ା ମେସିନ୍ରେ ପକାଇଥିଲି, ସବୁତକ କପଡ଼ା ମୋର ଶୁଖିଯାଇଛି, କପଡ଼ା ଆଜି ନାହିଁ, ବଟ୍ ଯେତିକି ଡେଲି ୟୁଜ୍ ଅଛି ଆଜି ମୁଁ ସଫା କରିବିନି, କାହିଁକି ନା କାଲିକି ମୁଁ ସଫା କରିବି, ଆଜି ଯଦି କରିବି ଶୁଖିବାର ଚାନ୍ସ ନାହିଁ, ନା ଖରା ଆସିବ ନା କ'ଣ ଶୁଖିବନି, ତ ଆଜି କପଡ଼ା ରଖିଦେବି, ଦେଖିବି କାଲି ଯଦି ହେବ ସଫା କରିବି। ଆଉ କାଲିଠାରୁ ତ ପୁଅର ସ୍କୁଲ ଛୁଟି ହୋଇଯିବ 10 ଦିନ 8 ଦିନ, ତାପରେ ହଜବ୍ୟାଣ୍ଡଙ୍କର ଛୁଟି ନାହିଁ, ନ୍ୟୁ ଇୟର୍ର ବି ଛୁଟି ନାହିଁ, ସେ ମୁଁ ଆମେ କହିଛୁ ତାଙ୍କୁ ଯେ ଛୁଟି ଆଣିବ, ତ ସେ ନ୍ୟୁ ଇୟର୍ ଦିନଟା ହିଁ ଛୁଟି ଆଣିବେ, ଦେଖାଯାଉ କ'ଣ ହେଉଛି। ଯଦି ପାଗ ଭଲ ହେଲା, ଯଦି ହେଲା କୁଆଡ଼େ ଯିବୁ ବୁଲିବାକୁ ଟିକେ, ନହେଲେ କୁଆଡ଼େ ଯିବାର ନାହିଁ, ଘରେ ରହିବୁ, ରୋଷେଇବାସ କରିବୁ, ଖାଇବୁ, ବାସ୍ ଏତିକି। ତ ଚାଲନ୍ତୁ, ଡେରି ହେଇଗଲାଣି, ମୁଁ କାମ କିଛି ଷ୍ଟାର୍ଟ କରିନି, କାମ ଷ୍ଟାର୍ଟ ମାନେ ଲେଟ୍ ହେଉଛି, ଯା ମାନେ ଥଣ୍ଡା ପାଇଁ ସବୁ ଲେଟ୍ ହେଇଯାଉଛି, ତ ମୁଁ ଏବେ କାମ ଷ୍ଟାର୍ଟ କରୁଛି। ଆଉ ମୁଁ ସେ ପୋଛା ଯେଉଁ ଆଣିଥିଲି, ସ୍ପିନ୍ ମପ୍ ଆଣିଥିଲି, ସେଇଟା ମୁଁ ଆଜି ପୋଛା ଲଗାଇବି, ଆପଣମାନଙ୍କୁ ଦେଖାଇବି, ବଢ଼ିଆ ହେଉଛି, କିନ୍ତୁ ମୁଁ ଆଗ ଥରେ 2 ଥର କରିଚାଲିଲିଣି, ବହୁତ ଭଲ ହେଉଛି। ଆଉ ଯେଉଁ ଓଦା ଅଦା ରୁହେ, ଖାଲି ତଳେ ବସିକି ପୋଛା ଲଗାଇଲେ ଯେଉଁ ଓଦା ଅଦା ରୁହେ ସେମିତି ରହୁନି, ପୁରା ଶୁଖିଲା କରିକି ମୁଁ ପୋଛି ଦେଉଛି, ପୁରା ଘର ପୁରା ଭଲସେ ଶୁଖିଯାଉଛି, ବେଶୀ କିଛି ପାଣି ଆଉ ରହୁନି, ପୁରା ସ୍ପିନ୍ ହୋଇଯାଉଛି। ଆଉ ତ ମୁଁ ଆଜି ପୋଛା ଲଗାଇବି, ସେଇଟା ମୁଁ ଆପଣମାନଙ୍କୁ ଦେଖିବି କେମିତି ହେଉଛି କ'ଣ କରୁଛି, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼୍ ଥାଆନ୍ତି ତାହେଲେ କିଣିପାରିବେ, ଭଲ କାମ ଦେଉଛି, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଦେଖିଲି ମୋ ହିସାବରେ ମୋତେ ଠିକ୍ଠାକ୍ କାମ ଦେଲା ସିଏ। ତ ଚାଲନ୍ତୁ କାମ ଷ୍ଟାର୍ଟ କରିବା, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୁଁ ବେଡ଼୍ରେ ଦେଖିଥିବେ, ଦେଖିପାରୁଥିବେ ଆପଣମାନେ କେତେ ସବୁ ପଡ଼ିଛି, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଶାଲ୍ ଫାଲ୍, ଆଉ ତ ତାକୁ ସବୁ ପ୍ରଥମେ ଫୋଲ୍ଡ କରି ରଖିଦେବି, କାହିଁକିନା ଫୋଲ୍ଡ ମାନେ ଏଇ ଆଜିକାଲି ସବୁ ଜିନିଷ ଉଠାଇକି ବ୍ଲାଙ୍କେଟ୍ ଫୋଲ୍ଡ କରିବା, ଶାଲ୍ ଫୋଲ୍ଡ କରିବା, ସ୍ୱେଟର୍ ସବୁ ଯେଉଁ କପଡ଼ା ମାନେ ଘରେ ଶୀତ କପଡ଼ା ମାନେ ଯେଉଁଠି ମାନେ ସେଇଠି ସମସ୍ତଙ୍କର 4-5ଟା ସବୁଆଡ଼େ ପଡ଼ିଛି, ମାନେ ଏତେ ଥଣ୍ଡା ଯେ ସେ ମାନେ ଆଉ ଯେଉଁଠି ପାରେ ଯେ ଗୋଟେ 2ଟା କାମ କରୁନି ତ 3-4ଟା ଲେଖା ସମସ୍ତେ ପିନ୍ଧୁଛନ୍ତି, ତ ସେଇ ହିସାବରେ ସବୁ ପଡ଼ୁଛି। ଏକୁ ଏ ଶୀତ ଦିନରେ ମୋର ଏଇଠି 1/2 ଘଣ୍ଟା କାମ ମୋର ବଢ଼ିଯାଉଛି, ଏଇଥିପାଇଁ ଯେ କେବଳ ସବୁ ଫୋଲ୍ଡ କରିକି ରଖିବା ପାଇଁ ମୋତେ ଏଠି 1/2 ଘଣ୍ଟା ଏକ୍ସଟ୍ରା ଲାଗୁଛି। କାର୍ପେଟ୍ ଉଠାଅ, ସେ ସବୁ ଝଡ଼ାଝଡ଼ି କର, ସେ ସବୁ ରଖ ଫୋଲ୍ଡ କରିକି ଭଲ ଭାବରେ, ତ ଏଠି ମୋତେ ଟୋଟାଲ 1/2 ଘଣ୍ଟା ଏକ୍ସଟ୍ରା ଲାଗିଯାଉଛି। ଯଦି ମୋର ଆଗରୁ ଖରାଦିନେ କ'ଣ କିଛି ନାହିଁ, ଖାଲି ବେଡ଼୍ ଝାଡ଼ି ଦିଅ, ତାପରେ ସରିଲା ଝାଡ଼ୁ କରିକି ପୋଛା ଲଗାଇଦିଅ, ନା କାର୍ପେଟ୍ ପଡ଼ିବ, ନା ବ୍ଲାଙ୍କେଟ୍ ଫୋଲ୍ଡ ହେବ, ନା ଶାଲ୍ ରହିବ, ନା କ'ଣ କିଛି କାମ ନଥାଏ, କିନ୍ତୁ ଏବେ ଡବଲ ମାନେ 1/2 ଘଣ୍ଟା ପୁରା ଅଧିକା ଲାଗୁଛି। ତ ଏବେ ସବୁ କାମ ସବୁ ଉଠାଉଠି କରିକି ସବୁ ରଖି ପ୍ରଥମେ ରଖିସାରିଲା ପରେ ତାପରେ ମୁଁ ଝାଡ଼ୁ କରିବି, ଝାଡ଼ୁ କରିସାରି ତାପରେ ମୁଁ ପୋଛା କରିବି, ଯେଉଁଟାକି ମୁଁ ଆପଣମାନଙ୍କୁ ସେଇଟା ଦେଖାଇଦେବି କେମିତି କ'ଣ ପୋଛାରେ ହେଉଛି ଆଉ କେମିତି କ'ଣ ସେଇଟା ୟୁଜ୍ କରାହେବ। ବହୁତ ଜଣ ଘରେ ଯେମିତି ମୁଁ କହିଥିଲି ଥିବ ଏଇଟା, ବଟ୍ ମୋ ପାଖରେ ନଥିଲା, ଯେଉଁମାନଙ୍କ ଘରେ ନାହିଁ ସେମାନେ ଯଦି ଇଣ୍ଟରେଷ୍ଟେଡ଼୍ ତାହେଲେ କିଣିପାରିବେ, ମୁଁ ସେଇଟା ଆପଣମାନଙ୍କୁ ଟିକେ ଦେଖାଇଦେବି, ସେଇଟା ଆପଣମାନେ ଦେଖିନେବେ। ଏ ଦେଖନ୍ତୁ, ଏଟା ତ ସାଇଡ଼୍ରେ ଏମିତି ପାଣି ଅଛି, ଆପଣମାନେ ଦେଖିପାରୁଥିବେ, ସେ ପାଣିରେ ମୁଁ ତାକୁ ବୁଡ଼େଇ ଦେଲି, ପୋଛାଟାକୁ ବୁଡ଼େଇ ସାରିଲା ପରେ ଏପଟେ ସେ ସ୍ପିନ୍ କରିବା ପାଇଁ ଏଇ ଯେଉଁଟା ବୁଲୁଛି ସେଇଟା ସ୍ପିନ୍ କରିବ, ସେ ପୋଛାଟାକୁ ସେଥିରେ ପକାଇକି ଏମିତି ଆପଣମାନେ ସେ ତାର ହୁକ୍ ଥିବ ଗୋଟେ, ତାକୁ ସେଇଟା ଖୋଲି ସାରିଲା ପରେ ଏମିତି ଥରେ 4-5 ଥର ଏମିତି କରିଦେଲେ ସେ ପୁରା ଡ୍ରାଏ ହେଇଯାଉଛି। ଆଉ ଧୋଇ ସାରିଲା ପରେ ଏକୁ ପୁରା ଏଇଠି ଡ୍ରାଏ ହେବ ଇଏ, ତାପରେ ଆପଣମାନେ ତାକୁ ପୋଛା ଲଗାଇ ପାରିବେ ଇଜିଲି, ବହୁତ ଇଜିଲି ଏଇଟା ହେବ। ଦେଖନ୍ତୁ ଏମିତି ଥରେ 4-5 ଥର କଲା ପରେ ସେ ପୁରା ପାଣି ତା ଦେହରୁ ପୁରା ଡ୍ରେନ୍ ହେଇଯାଉଛି। ଦେଖନ୍ତୁ ଏମିତି ହିଁ ହେବ, ସେଇଟା ପ୍ରେସ୍ ହେଇକି ହେବ, ପୁଣି ଥରେ ଶୁଖି ପୁରା ବନ୍ଦ ହେଇଗଲା ପରେ ପୁଣି ଆଉ ଥରେ ଆପଣଙ୍କ ଲାଗ ଲାଗ ସେ ହେବନି, ନହେଲେ ସେ ମାନେ କେତେ ଜୋରେ ହଲୁଛି ଆପଣମାନେ ଦେଖିପାରୁଥିବେ, ସେଇଟା ପୁଣି ଭାଙ୍ଗିଯିବ ଯଦି ଆପଣମାନେ ତାପରେ ତାପରେ କରିବ। ତ ଗୋଟେ ଥର ପୁରା ବୁଲି ସାରିଲା ପରେ ପୁଣି ଆଉ ଥରେ ଆପଣମାନେ ତାକୁ ସେଇଟାକୁ ଉପରକୁ ଟେକିକି ତାକୁ ବୁଲେଇ ଦେବେ, ତ ସେ ଭଲ ଭାବରେ ସ୍ପିନ୍ ହେଇଯିବ। ଯେତେ ପର୍ଯ୍ୟନ୍ତ ଯେତିକି ସ୍ପିନ୍ ଆପଣ କରିବାକୁ ଚାହୁଁଥିବେ ସେ କପଡ଼ାକୁ ଦେଖିପାରୁଥିବେ, ଯଦି ଯେତିକି ପାଣି ରଖିବାକୁ ଚାହୁଁଥିବେ ଆପଣମାନେ ସେତିକି ରଖିପାରିବେ, ନା ଯେତିକି ଶୁଖିବାକୁ ଚାହୁଁଥିବେ ଆପଣମାନେ ସେତିକି ଶୁଖେଇବେ। ଏବେ ଶୀତ ଦିନ ବୋଲି ମୁଁ ତାକୁ ପୁରା ଭଲ ଭାବରେ ଶୁଖେଇ ନେଉଛି, ଖରା ଦିନ ହେଲେ କିଛି ନାହିଁ, ଆପଣମାନେ ଥରେ 2 ଥର କରିକି ତାକୁ ପୋଛି ପାରିବେ। ଥଣ୍ଡା ଦିନ ପାଇଁ ମୁଁ କେବଳ ତାକୁ ପୁରା ଭଲ ଭାବରେ ଶୁଖେଇକି ଖାଲି କେମିତି ପାଣି ଦେଖିବେ ଆପଣମାନେ, ଜମା ବି ପାଣି ରହିବନି, ଖାଲି ଯେମିତି ଓଦା କପଡ଼ାରେ ପୋଛି ଆଣିଲେ ଯେମିତି ଦେଖାହୁଏ ଠିକ୍ ସେମିତି ଦେଖାହେଉଛି। ଆଉ ଇଏ ବହୁତ ଇଜି, ମୋତେ ଆଉ ବସିକି କରିବାକୁ ପଡ଼ୁନି, ଆଉ କମର ଫ୍ୟାନ୍ କିଛି ନାହିଁ, ଆପଣମାନେ ଆରାମସେ ଡେରି ମୁଁ ଏବେ ରେଗୁଲାର ଘରେ ପୋଛି ଦେଉଛି, କାହିଁକିନା ମୋତେ ମାନେ ଭଲ ବି ନୂଆ ଜିନିଷ ତ ଭଲ ଲାଗେ ସମସ୍ତଙ୍କୁ, ତ ମୋତେ ବି ଇଚ୍ଛା ହେଉଛି ପୋଛିବା ପାଇଁ ଏଥିରେ, ଆଉ ଭଲ ବି ଲାଗୁଛି, ତାପରେ ପରିଷ୍କାର ବି ଭଲ ଘର ରହୁଛି। ତାପରେ ଥରେ ପୋଛି ସାରିଲା ପରେ ସାଇଡ଼୍ରେ ଦେଖନ୍ତୁ, ଏମିତି କରିକି ଆପଣମାନେ ତାକୁ ଇଏ କରିପାରିବେ, ମାନେ ଧୋଇ ବି ପାରିବେ ଆଉ ଥରେ, ଆମେ ଯେଉଁ ପୋଛା ଧୋଇକି ଆଉ ଥରେ ପୋଛନ୍ତି, ତ ସେମିତି ଏଇଟା ଏମିତି ମାନେ ବୁଲି ବୁଲିକି ଏଇଟା ଧୋଇ ହେଇଯିବ ଆପେ ଆପେ, ଏମିତି ହିଁ ଆପଣମାନେ ପ୍ରେସ୍ କରିକି ତାକୁ ଧୋଇଦେବେ, ପୁଣି ସାଇଡ଼୍ରେ ତାକୁ ଆଣିକି ଏମିତି ଶୁଖେଇ ନେବେ।
ପୋଛା ସରିଲା ପରେ ଗାଧେଇକି ଠାକୁର ପୂଜା ସାରିକି ମୁଁ ଆସିଗଲି ପୁଣି କିଚେନକୁ। ଆଉ ଯେଉଁ ଷ୍ଟଫିଂ ଥିଲା ଆଉ ଦୁଇଟା ପରଟା ବନେଇବି, ଆଜି ଖରାବେଳେ ରୋଷେଇ କରିବିନି, ଏ ପରଟା ଆମେ ସମସ୍ତେ ଖାଇଦେବୁ। ପୁଅ ବି ସ୍କୁଲରୁ ଆସିଗଲାଣି, ତ 5ଟା 6ଟା ପରଟା ହେଇଯିବ, ତ ଏଥିରେ ହିଁ ଆମେ ସମସ୍ତେ ଖାଇଦେବୁ। ଆଉ ତ ମୁଁ ସେଥିପାଇଁ ଆଉ ଥରେ ପରଟା ବନଉଛି, ଆଉ ସମସ୍ତେ ମିଶିକି ଖାଇବୁ। ଏବେ ତ ଛୁଆମାନେ ତ ଏବେ 2-3 ଦିନ ଥରେ ନେଖା ଗାଧୋଉଛନ୍ତି, ସେମାନେ ଗାଧେଇବେନି, ତ ମୋର ତ କାମ ସରିଲାଣି। ଏକାଥରେ ମୁଁ ଗାଧେଇକି ପଳେଇ ଆସିଛି, ଆଉ ପୁଣି ଥରେ ପରଟା କରୁଛି। ପରଟା କରିକି ଖାଇନବୁ, ଖାଇସାରିଲା ପରେ ମୋର ଆଜିର ଏଇ କାମ ସବୁ ସରିଯିବ, ଆଜି ଦିନର କାମ ସରିଯିବ, ମାନେ ସକାଳର କାମ ସବୁ ସରିଯିବ। ତାପରେ ପୁଣି 4ଟା ବେଳକୁ ମୁଁ ଉଠିଲେ ଚା ଫା କରିବି, ଯାହା କରିବି। ତ ଏବେ ମୁଁ ପରଟା ସେକି ନେଉଛି ମୋ ପାଇଁ, ଆଉ ପୁଅ ପାଇଁ, ଝିଅ ପାଇଁ, 3 ଜଣଙ୍କ ପାଇଁ। ପୁଅ ତ ଝିଅ ତ ଖାଇଛି, ବିସ୍କୁଟ ବିସ୍କୁଟ ଖାଇଥିଲା, ବଟ କିଛି ଆଉ ଖାଇନି। କହିଲା ମାମା ମୋ ପାଇଁ ପରଟା କର, ତ ତା ପାଇଁ ବି ପରଟା କରିନେଉଛି। କରିସାରିଲା ପରେ ସାଙ୍ଗରେ ସବୁ ବସି ବସି ଏଠି ଖାଇନେବୁ। ଆପଣମାନେ ଏବେ ତ ଶୀତ ଦିନ ଷ୍ଟାର୍ଟ ହେଇଗଲାଣି, ଆଉ ମୋ ମୋ ଚ୍ୟାନେଲରେ ଆଗରୁ ଆଳୁ ପରଟା ରେସିପି ଅଛି, ପନିର ସରି ମେଥି ପରଟା ରେସିପି ଅଛି। ଆପଣ ଶୀତ ଦିନ ତ ଷ୍ଟାର୍ଟ ହେଇଗଲାଣି, ଆପଣମାନେ ସବୁ ଏମିତି ପରଟା ବନାନ୍ତୁ, ବନେଇକି ଖାଆନ୍ତୁ। ୱିକ୍ଲି ତ 2 ଥର ଆମର ପରଟା, ଯାହା ବି ହେଲେ ୱିକ୍ଲି 2 ଥର ପରଟା ହେଉଛି। ଆଉ ଶୀତ ଦିନ ମାନେ ଏମିତି ପରଟା ଖାଇବାର ମଜା କିଛି ଅଲଗା ଥାଏ। ତାପରେ ଖାଇବା କଥା ବି ଘିଅ ଖାଇବା କଥା ଆମର, ମୁଁ ଘିଅରେ ବି କରେ, ତେଲ ମିଶେଇକି କରେ 2ଟା ଯାକ। କାହିଁକିନା ଘିଅରେ କଲା ମାନେ ସାଙ୍ଗେ ସାଙ୍ଗେ ସେ ଘିଅ ପୁରା ବସିଯିବ, ଜମା ବି ସେ ଖାଇ ହେବନି, ଭଲ ଲାଗିବନି। ତ ସେଥିପାଇଁ ଟିକେ ତେଲ ଘିଅ ମିଶେଇକି ମୁଁ ତାକୁ କରୁଛି। ତାପରେ କରିକି ନେଇକି ଆସି ଯାଇଛି, ଏଠି ଆମେ 3 ଜଣ ବସି ଖାଇବୁ। ଖାଇସାରିଲା ପରେ ସେ ତାର ଝିଅର ହେଲିଡ଼େ ହୋମୱାର୍କ ଦେଇଛନ୍ତି, ତ ସିଏ କରିବ। ପୁଅ ତ ଆଜି ତାର ସରିଲା ମାନେ ତାକୁ ଆଜି ଗୋଟେ ଦିନ ରେଷ୍ଟ, ଗୋଟେ ଦିନ ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ତାକୁ ଆଜି ରେଷ୍ଟ ଦିଆହେଉଛି, ତାପରେ ପୁଣି ସନ୍ଧ୍ୟାବେଳକୁ ସେ ତାର ପାଠ ପଢ଼ିବ। ତ ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରିବି। ତା ପୂର୍ବରୁ ଗୋଟେ କଥା କହୁଛି, ଯଦି ଆପଣମାନଙ୍କୁ ମୋର ଚ୍ୟାନେଲ ମୋ ଭିଡ଼ିଓ ସବୁ ଭଲ ଲାଗୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଇଠି ରହୁଛି, ବାଏ ବାଏ।